Please take my namaskar. My name is Sunakar Singh. Welcome to our channel Health and Yoga Tips. ଅତିଥି ଜଣକ ଗୋଟିଏ ବାଲକକୁ ପଚାରିଲେ, ବାପ ତୁମର ଜନ୍ମ କେବେ ହୋଇଥିଲା? ବାଲକଟି ଉତ୍ତର ଦେଲା, 20 ତାରିଖରେ। ଆପଣଙ୍କ ଜନ୍ମ କେବେ ହୋଇଥିଲା? ଅତିଥି ଉତ୍ତର ଦେଲେ, ମୋ ଜନ୍ମ ରବିବାର ଦିନ ହୋଇଥିଲା। ବାଲକ କହିଲା, ଆପଣ ମୋତେ ପିଲା ଭାବି ଠକୁଛନ୍ତି ବୋଧହୁଏ। ରବିବାର ତ ଛୁଟି ଦିନ ଅଟେ, ସେଦିନ ଆପଣଙ୍କର ଜନ୍ମ ହେଲା କିପରି? ରେବତୀ କହିଲା, ଦିନେ ମୋ ସ୍ୱାମୀ ଘରକୁ ରାତ୍ର 2ଟାରେ ଫେରିଲେ। ମୁଁ ରାଗରେ କହିଲି, ମୁଁ ତୁମକୁ ଦେଖିବାକୁ ଚାହୁଁନି। ସେ କହିଲେ, ଠିକ୍ ଅଛି, ମୁଁ ଲାଇଟ୍ ବନ୍ଦ କରିଦେଉଛି। ବର୍ତ୍ତମାନ ତୁମେ ମୋତେ ନ ଚାହିଁଲେ ବି ସ୍ପର୍ଶ କରିପାରିବ। ଝିଅ ଗୋଟିଏ ପୁଅକୁ କହିଲା, ତୁମର ବୟସ କେତେ ହେଲା? ପୁଅ କହିଲା, ମ୍ୟାଡ଼ାମ୍ 40 ବର୍ଷ। ଝିଅ କହିଲା, ତୁମେ କିନ୍ତୁ 20 ବର୍ଷ ବୟସ୍କ ପରି ଜଣାପଡ଼ୁଛ। ପୁଅଟି କହିଲା, ତୁମ ଭଳି ମ୍ୟାଡ଼ାମ୍ମାନଙ୍କ ପାଖରେ 2 ଗୁଣା କରି କହିବାକୁ ପଡ଼ୁଛି।